हाय फ्रेंड, गुड मॉर्निंग। आज हूँ 15 फेब्रुआरी शनिवार। आज दिन भरी बहुत गुड़े गुरुत्वपूर्ण खबर आई खबर गुड़ी जाना आप निहाती आवश्यक रही सहित भिडर शेष में देखा कालिया योजना गोटे बड़ खबर आरकार तरफ तेणु आपड़ भिडियो मूल शेष जाए देखते आप सब टेक्निक खबर को रखिपारे। प्रिय दर्शक बंधु, आज प्रश्न आपण मानी भारत प्रथम कृत्रिम उपग्रह नाम कौन? ऑप्शन ए के अपोलो, ऑप्शन दुई आर्यभट्ट, ऑप्शन तीन राकेश शर्मा, ऑप्शन चार अग्नि। यार उत्तर कमेंट बॉक्स रे देवा को भूलिबेनि। काली प्रश्नर सठिक उत्तर होउछि ऑप्शन तीन कोलकाता। उत्तर देथिबा समस्तंकु अशेष अशेष धन्यवाद। प्रिय दर्शक बंधु, आपण माने जदि हमर चैनल को नुवा आसी छथि हमर चैनल को सब्सक्राइब करना तो सब्सक्राइब करनियो तो पाखरि थिबा बेल आइकन को प्रेस करनियो तो आमा वीडियो सर्वप्रथमे देखिबा पाए। प्रथम रे देखिबा पुणी स्कूल ब्याग तागिद। जिलापाल चिठी लिखिले गणशिक्षा विभाग। स्कूल पिला ब्याग ओजन क्रम प्रसंग में पुणी चिठी लिखिला गणशिक्षा विभाग। राज्यर समस्त जिलापाल शुक्रवार चिठी लिखि गणशिक्षा सचिव तागिद कर मानव संबल मंत्रालय पक्ष जारी गाइडलाइन को पालन करने चिठी में उल्लेख कर बारंबार कहवा सत्वे कौन नियम पालन होना घर स्कूल पिला समेत अन्न्य पिला स्कूल ब्याग ओजन होना एजाए सुधा स्क्वाड गठन होनी कि पिला ब्याग ओजन जांच ना कौन रिपोर्ट मिल पारिना ए नहीं आसंता 20 तारीख मध्ये जरूरी भाव तथ्य देवा को निर्देश देछि गणशिक्षा विभाग। परवर्ती खबर देखिबा 2020-21 वर्ष रे राज्य सरकार प्राय 1.84 लाख हेक्टर चास जमी को जलसेचन सुविधा जोगाई देवा को लक्ष्य रखी छंती। एहा कहि छंती राज्यपाल। राज्यपाल तंकर अभिभाषण रे कहि छंती जे 2020-21 वर्ष रे राज्य सरकार प्राय 1.84 लाख हेक्टर चाष जमी को जलसेचन सुविधा जोगाई देबा को लक्ष्य रखी छंती। वर्तमान निर्माणाधीन बृहत मध्यम जलसेचन प्रकल्प जथा देव आनंदपुर बैरेज, सुवर्णरेखा, रेंगेलीबाम दक्षिण पार्श्वर केनाल निर्माण काम आगामी 5 वर्ष मध्य पूर्ण करने को लक्ष्य रखी छंती। परवर्ती खबर आसवा सरकारी कर्मचारी 5% महंगा भत्ता वृद्धि 2020 जानुरी पहलू पिछला हेब लागू। गुरुवार राज्य सरकार सरकारी कर्मचारी सप्तम वेतन कमिशन आयोग 10% दरमा पाइबा नहीं घोषणा करते पूर्व सरकारी कर्मचारी 40% एरियर टंका नेबा समय रही नियम और सर्तावली अनुजाई एथर सामान नियम रो मैंने 40% बकेया दरमा पूर्व नहीं से ही कर्मचारी मैंने ही वर्तमान घोषणा कर 10% अर्थ उठाई पारे कहला। घोषणा पर कर्मचारी मैंने महंगा भत्ता न मिलवा को नहीं असंतोष प्रकाश करते शेषर राज्य सरकार भत्ता वृद्धि कर। परवर्ती खबर देखा आसला नुआ नियम आंबुलांस को अटकैले 10,000 टंका फाइन गिरफ हे ड्राइवर। राजधानी ट्राफिक जाम जो आंबुलांस 5 वर्षर शिशुर मृत्यु घटन अपवाद मुंडेबा परे स्पष्टीकरण देछि कमिश्नरेट पुलिस। सीसीटीवी फुटेज देखाए कैपिटल हॉस्पिटल लु किम्स हॉस्पिटल आंबुलांस पहुंचबा को घंटे 20 मिनट नुहे बरम 22 मिनट 38 सेकेंड समय थिला बोली कहिछि। सेपटे रास्तार आंबुलांस बाट न छाड़िले गाड़ी चालक को 10,000 टंका फाइन सह आवश्यक पड़े गिरफ करा बोली तागिद करिछि। परवर्ती खबर को आसवा बाचस्पति रूलींग को नहीं विधानसभा हंगामा। विधानसभा मध्य आसिले खबर प्रसारण उपर रोक विधायकों विरोध को गणमाध्यम देखाई पारे बोली बाचस्पति रूलींग। विधानसभा मध्यभाग विरोधी आसिले खबर प्रसारण करें गणमाध्यम विधायकों विरोध को गणमाध्यम देखाई पारे ना बोली बाचस्पति सूर्यनारायण पात्र रूलींग तेरे बाचस्पति रूलींग को असांवैधानिक विरोधी एवं रूलींग को बाचस्पति प्रत्याहार करते दावी करोधी दल। परवर्ती खबर देखा आसुची परीक्षा चाप अनुभव हेले शिशु अधिकार सुरक्षा आयोग सह संपर्क करें छात्र छात्री। देशव्यापी खूब शीघ्र 10म और 12म श्रेणी बोर्ड परीक्षा आरंभ होबाकु जाउथिबा बेले पिलाने किभली चापमुक्त हो परीक्षा देवे से जातीय शिशु अधिकार सुरक्षा आयोग सचेतन करने को भिड़ी अंटा। केवल सीबीएसई पाठ्यक्रम 12 लाख छात्र छात्री परीक्षा देउथिबा बेले राज्य माध्यमिक और उच्च माध्यमिक शिक्षा परिषदर पाखापाखि 10 लाख छात्र छात्री परीक्षा देबे। प्रधानमंत्री नरेंद्र मोदी परीक्षा पे चर्चा कार्यक्रम पर जातीय शिशु अधिकार सुरक्षा आयोग एनसीपीसीआर सबु राज्यर शिशु अधिकार आयोग मानक चिठी लिखि छात्र छात्री को सचेतन करने को परामर्श दे।
ପରବର୍ତ୍ତୀ ଖବରକୁ ଆସିବା। ଟ୍ରାଫିକ୍ ଜାମ୍ ଯୋଗୁଁ ଶିଶୁପୁତ୍ର ମୃତ୍ୟୁ ଘଟଣା, ଏକ ଘଣ୍ଟା ନୁହେଁ ବରଂ 22 ମିନିଟ୍ 38 ସେକେଣ୍ଡ ଲାଗିଥିଲା ବୋଲି କହିଲା କମିଶନରେଟ୍ ପୋଲିସ। ରାଜଧାନୀର ରାଜରାସ୍ତାରେ ମଙ୍ଗଳବାର ଅପରାହ୍ନରେ ଟ୍ରାଫିକ୍ ଜାମ୍ ପାଇଁ ଆମ୍ବୁଲାନ୍ସରେ ଥିବା ଶିଶୁପୁତ୍ର ନୀତିଶ ନାୟକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗକୁ ପରୋକ୍ଷରେ ମିଛ ବୋଲି କହିଛି କମିଶନରେଟ୍ ପୋଲିସ। ଘଟଣା ଦିନ ଆମ୍ବୁଲାନ୍ସ ଟାଇମିଂ ଦେଇ ମଧ୍ୟ ଏହାକୁ ମିଥ୍ୟା ଦର୍ଶାଇଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ହସ୍ପିଟାଲରୁ କିଏମ୍ସି ପହଞ୍ଚିବା ପାଇଁ ଆମ୍ବୁଲାନ୍ସକୁ ମାତ୍ର 22 ମିନିଟ୍ 38 ସେକେଣ୍ଡ ଲାଗିଥିଲା ବୋଲି ନିଜ ଟ୍ୱିଟର ହ୍ୟାଣ୍ଡେଲରେ କହିଛି କମିଶନରେଟ୍ ପୋଲିସ। ଏଣୁ ଆମ୍ବୁଲାନ୍ସକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିବା ନେଇ ମୃତ ଶିଶୁର ବାପା ଆଣିଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛି କମିଶନରେଟ୍ ପୋଲିସ। ଅପରପକ୍ଷେ 3 ଦିନ ପରେ ପୋଲିସ ଟାଇମିଂ ଦେଇଥିବାରୁ ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ବିଆଇ ବ୍ରାଞ୍ଚ ବନ୍ଦ କରିବ ଏବଂ କର୍ମଚାରୀଙ୍କର ଛଟେଇ ଉପରେ ସରକାର ଦେଲେ ଏପରି ସୂଚନା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ ବନ୍ଦ କରିବା ଏବଂ କର୍ମଚାରୀମାନଙ୍କର ଛଟେଇକୁ ନେଇକରି ସରକାର ସ୍ପଷ୍ଟୋକ୍ତି ଦେଇଛନ୍ତି। ଲୋକସଭାରେ ଏହି ବିଷୟକୁ ନେଇକରି ପ୍ରଶ୍ନ ପଚରାଯାଇଥିଲା, କ'ଣ ସରକାର ଦେଶରେ ଏସ୍ବିଆଇ ବ୍ରାଞ୍ଚ ବନ୍ଦ କରି ତାକୁ ଇ କନ୍ସର୍ନରେ ବଦଳାଇବାର ଯୋଜନା ଚାଲିଛି କି? କ'ଣ ସରକାର March 2021 ପର୍ଯ୍ୟନ୍ତ 1.6 ଲକ୍ଷ ଏସ୍ବିଆଇ କର୍ମଚାରୀମାନଙ୍କର ଛଟେଇ ପ୍ରସ୍ତାବ ରଖିଛନ୍ତି କି? ସାଂସଦର ବଜେଟ୍ ଅଧିବେଶନରେ ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି କି ସରକାରଙ୍କର ଏପରି କୌଣସି ଯୋଜନା ନାହିଁ। ସରକାର ସାଂସଦରେ ଏହାକୁ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ସିଂ ଠାକୁର ଲିଖିତ ଉତ୍ତରରେ ଏହା କହିଛନ୍ତି ଯେ ଏସ୍ବିଆଇ ତରଫରୁ ଦିଆଯାଇଥିବା ସୂଚନା ମୁତାବକ ବର୍ତ୍ତମାନ ପରିସ୍ଥିତିରେ ଏସ୍ବିଆଇର ସମଗ୍ର ଦେଶରେ ସର୍ବମୋଟ 2.5 ଲକ୍ଷ କର୍ମଚାରୀ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। 10 ଜୀବନ ଗଲା ପରେ ଶକ୍ତି ବିଭାଗର ନିଦ ଭାଙ୍ଗିଲା, କମ୍ ଉଚ୍ଚତାରେ ଝୁଲୁଥିବା 11 କେଭି ତାରର ସ୍ଥାନ ଚିହ୍ନଟ କଲା ଶକ୍ତି ବିଭାଗ। ବ୍ରହ୍ମପୁରର ମେଣ୍ଡ୍ରାଜପୁରରେ ବସ୍ରେ 11 କେଭି ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା ପରେ ରାଜ୍ୟର କେଉଁ କେଉଁ ସ୍ଥାନରେ 11 କେଭି ତାର ରାସ୍ତା ଉପରେ ଝୁଲି ରହିଛି ସେହିସବୁ ସ୍ଥାନକୁ ଚିହ୍ନଟ କରୁଛି ଶକ୍ତି ବିଭାଗ। ଲୋକସେବା ଭବନରେ ଭିଡ଼ିଓ କନ୍ଫରେନ୍ସରେ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କଥା ହୋଇଛନ୍ତି ଶକ୍ତି ମନ୍ତ୍ରୀ। ଏଥିପାଇଁ ସେଫ୍ଟି ଅଫିସର ମଧ୍ୟ ନିଯୁକ୍ତି କରାଯିବ ବୋଲି କୁହାଯାଇଛି। ରାସ୍ତା ଉପର ଦେଇ 11 କେଭି ବିଦ୍ୟୁତ୍ ଗଲାବେଳେ 22 ଫୁଟ ଉଚ୍ଚାରେ ଯିବାର ନିୟମ ରହିଛି ଏବଂ ଏହି ନିୟମ ଠିକ୍ରେ ପାଳନ ହେଉଛି କି ନାହିଁ ତାହାର ତଦନ୍ତ କରିବେ ସେଫ୍ଟି ଅଫିସର। ପରବର୍ତ୍ତୀ ଖବର ଦେଖିବା। କୋଲକାତାବାସୀଙ୍କୁ କେନ୍ଦ୍ରର ଭାଲେଣ୍ଟାଇନ୍ ଗିଫ୍ଟ, ପାଣି ଭିତରେ ଚାଲିଲା ମେଟ୍ରୋ ଟ୍ରେନ, ଦେଶରେ ପ୍ରଥମ ଥର ପାଇଁ ସୁଡ଼ଙ୍ଗ ଭିତରେ ଟ୍ରେନ୍ ସେବା ପାଇବେ ପଶ୍ଚିମବଙ୍ଗବାସୀ। ପାଣିରେ ଚାଲିଲା ଟ୍ରେନ୍, ଦେଶରେ ପ୍ରଥମ ଥର ପାଇଁ ପାଣି ତଳେ ଚାଲିଲା ମେଟ୍ରୋ ଟ୍ରେନ୍, ଭରା ପାଣି ଭିତରେ ନିର୍ମିତ ସୁଡ଼ଙ୍ଗରେ ଏହି ଟ୍ରେନ୍ ସେବା ଉପଲବ୍ଧ ହେଲା। କୋଲକାତାରେ ଦେଶର ପ୍ରଥମ ଇଣ୍ଟ ୱେ ମେଟ୍ରୋ ଟ୍ରେନ୍ ପାଣି ଭିତରେ ଚାଲିଲା। କେନ୍ଦ୍ର ରେଳମନ୍ତ୍ରୀ ପିୟୁଷ ଗୋଏଲ ଏହି ଟ୍ରେନ୍କୁ ଶୁଭାରମ୍ଭ କରିଥିବା ବେଳେ କାଲିଠାରୁ ଅର୍ଥାତ୍ ଭାଲେଣ୍ଟାଇନ୍ ଡେରୁ କୋଲକାତାରେ ମେଟ୍ରୋ ଟ୍ରେନ୍ର ସୁବିଧା ପାଇଛନ୍ତି ସାଧାରଣ ଲୋକେ। ତେବେ ପ୍ରଥମ ପର୍ଯ୍ୟାୟରେ ସଲ୍ଟଲେକ୍ ସେକ୍ଟରରୁ ସଲ୍ଟଲେକ୍ ଷ୍ଟାଡିୟମ୍ ଯାଏ ଏହି ଟ୍ରେନ୍ ଚାଲିବ। 6 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ପାଖାପାଖି 2100 ଯାତ୍ରୀ ଏକା ସାଙ୍ଗେ ଯାତାୟତ କରିପାରିବେ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 25 ତାରିଖରେ ସମଗ୍ର ରାଜ୍ୟରେ ବିଜେପି ପକ୍ଷରୁ ଆରମ୍ଭ ହେବ ଓବିସି ଜନଗଣନା ଅଭିଯାନ। ରାଜ୍ୟର ପଛୁଆ ବର୍ଗର ଲୋକମାନଙ୍କୁ ଉପଯୁକ୍ତ ସଂରକ୍ଷଣ ନେଇ ବିଜେପି ନେତା ଖାରବେଳ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଓବିସି ଜନଗଣନା ଅଭିଯାନ। ରାଜ୍ୟର ପଛୁଆ ବର୍ଗର ଲୋକମାନଙ୍କୁ ଉପଯୁକ୍ତ ସଂରକ୍ଷଣ ନେଇ ସଚେତନତା କରିବା ଲକ୍ଷ୍ୟରେ ବିଜେପି ପକ୍ଷରୁ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ପରବର୍ତ୍ତୀ ଖବର ଦେଖିବା। ଏଣିକି ଲୋକସଭା ଭବନରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଚାଲିବ ବ୍ୟାଟେରୀ ଚାଳିତ ଗାଡ଼ି, ମନ୍ତ୍ରୀ ଅଶୋକ ପଣ୍ଡା କଲେ ଉଦ୍ଘାଟନ। ଲୋକସଭା ଭବନରେ ଆରମ୍ଭ ହେଲା ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଫେଡେରାଲ ବ୍ୟାଙ୍କର ମିଳିତ ସହଯୋଗରେ ଏହି ସେବା ଆରମ୍ଭ ହୋଇଛି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ଭିନ୍ନକ୍ଷମ ବ୍ୟକ୍ତି ଓ କର୍ମଚାରୀମାନେ ଲୋକସେବା ଭବନ ଭିତରକୁ ଚଳପ୍ରଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏହି ବ୍ୟବସ୍ଥା ଦ୍ୱାରା ସେମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର ଆସିବା। 4G ଡାଉନଲୋଡ୍ ସ୍ପିଡ଼ରେ ସମସ୍ତଙ୍କୁ ପଛରେ ପକାଇଲା ରିଲାଏନ୍ସ ଜିଓ। ହାରାହାରି 4G ଡାଉନଲୋଡ୍ ସ୍ପିଡ଼ରେ କ୍ରମାଗତ ଉତ୍ତମ ପ୍ରଦର୍ଶନ ଜାରି ରଖିଛି ରିଲାଏନ୍ସ ଜିଓ। 2020 ଜାନୁଆରୀ ମାସରେ ସେକେଣ୍ଡ ପ୍ରତି 20.9 ମେଗାବିଟ୍ ହାରାହାରି ଡାଉନଲୋଡ୍ ସ୍ପିଡ଼ ସହିତ ଅନ୍ୟ ସମସ୍ତ ଟେଲିକମ୍ ଅପରେଟରମାନଙ୍କଠାରୁ ଯଥେଷ୍ଟ ଆଗରେ ରହିଥିବା ଭାରତୀୟ ଟେଲିକମ୍ ଆୟୋଗ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ଏହି ତଥ୍ୟ ଅନୁସାରେ ସର୍ବଭାରତୀୟ ସ୍ତରରେ ହାରାହାରି 4G ଡାଉନଲୋଡ୍ ସ୍ପିଡ଼ରେ ଜିଓ ସର୍ବଗ୍ର ରହିଥିବା ବେଳେ ଅପଲୋଡ୍ ସ୍ପିଡ଼ରେ ଭୋଡାଫୋନ୍ ଆଗରେ ରହିଛି।
ପରବର୍ତ୍ତୀ ଖବର ଦେଖିବା। ଭୋଡାଫୋନ୍ ଅଫର୍ 239 ଟଙ୍କାର ରିଚାର୍ଜରେ ଅନଲିମିଟେଡ୍ କଲ୍ ସହ ଇଣ୍ଟରନେଟ୍। ଭୋଡାଫୋନ୍ ଗ୍ରାହକଙ୍କ ପାଇଁ ଆସିଛି ଧମାକାଦାର ଅଫର୍, ଏଣିକି ସେମାନେ 239 ଟଙ୍କା ରିଚାର୍ଜ କରି ଅନଲିମିଟେଡ୍ କଲ୍ ସହିତ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଭୋଡାଫୋନ୍ର ଏହି ନୂଆ ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ 24 ଦିନର ଭ୍ୟାଲିଡ଼ିଟି ପାଇବେ। ଏଥିରେ ଯେକୌଣସି ନେଟୱାର୍କକୁ ମାଗଣା କଲ୍ ମଧ୍ୟ କରିପାରିବେ। ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ 2 GB ଡାଟା ବାଲାନ୍ସ ପାଇବା ସହିତ 300 ମାଗଣା SMSର ମଧ୍ୟ ଫାଇଦା ଉଠାଇପାରିବେ। ଟେଲିକମ୍ ଜଗତରେ ଲାଗି ରହିଥିବା ପ୍ରତିଯୋଗିତାକୁ ଲକ୍ଷ୍ୟ କରି ଭୋଡାଫୋନ୍ ଏହି ଅଫର୍ ଆଣିଛି। ତେବେ ପ୍ରଥମ ଅବସ୍ଥାରେ ଏହାକୁ କେବଳ ମୁମ୍ବାଇ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଆସିବା, କାଳିଆ ଯୋଜନାରେ ଟଙ୍କା ପାଇବାକୁ ଥିବା ଚାଷୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ଆପଣ ମଧ୍ୟ ଟଙ୍କା ପାଇଥିବେ। ଆଉ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ପୁରା ଅପେକ୍ଷାରେ ଅଛନ୍ତି କାଳିଆ ଯୋଜନା ଟଙ୍କା କେବେ ସରକାର ସେମାନଙ୍କୁ ଦେବେ, ସେମାନେ ଚାଷ କାର୍ଯ୍ୟରେ ଟଙ୍କାକୁ ଲଗାଇ ପାରିବେ। ତ ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସି ଖବର ଆସିଛି ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ କିନ୍ତୁ ତାରିଖ ଆସିନି, କିନ୍ତୁ ଗୋଟେ ଖୁସି ଖବର ଆସିଛି ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଗାମୀ ବର୍ଷ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରକୁ, 25 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ ବୋଲି ରାଜ୍ୟପାଳ କହିଛନ୍ତି। ଗତକାଲି ବିଧାନସଭାରେ ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଥିଲେ। ସେ ଅଭିଭାଷଣରେ କହିଛନ୍ତି, 2018-19 ଆରମ୍ଭ ହୋଇଥିବା କାଳିଆ ଯୋଜନାରେ ଆଗାମୀ ବର୍ଷ 50 ଲକ୍ଷ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତା ସହିତ ଭୂମିହୀନ ଚାଷୀଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କାଳିଆ ଯୋଜନା ବନ୍ଦ ହୋଇଗଲା ଆଉ ଟଙ୍କା ମିଳୁନି, କେବେ ମିଳିବ? ତ ଫ୍ରେଣ୍ଡସ୍, ଏଇଠି ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଛି କି ଏହି ବର୍ଷ 50 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତା ସହିତ 25 ଲକ୍ଷ ଭୂମିହୀନ ଚାଷୀଙ୍କୁ ଟଙ୍କା ଯୋଗାଇ ଦିଆଯିବ। ତ କେବେ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ କିଛି ତାରିଖ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହି ତାରିଖ ଆସିବ ମଧ୍ୟ ସୂଚନା ମିଳିଛି। ତେଣୁ ଯେଉଁମାନେ ରହିଲେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ପାଇଯିବେ କାଳିଆ ଯୋଜନା ଟଙ୍କା। ମାନେ 50 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଦିଆଯିବ ଟଙ୍କା, ସେ ଭିତରେ ଆପଣଙ୍କ ନାମ ମଧ୍ୟ ନିଶ୍ଚିନ୍ତ ଆସିଥିବ, ଆପଣ ମଧ୍ୟ ଟଙ୍କା ପାଇଯିବେ। ତେଣୁ ଆଉ ଯେଉଁମାନେ ରହିଲେ 25 ଲକ୍ଷ ଭୂମିହୀନ ଚାଷୀ, ସେମାନଙ୍କୁ ମଧ୍ୟ ଭୂମିହୀନ ସହାୟତା 25 ଲକ୍ଷ ଲୋକଙ୍କୁ ମିଳିବ କାଳିଆ ଯୋଜନାରେ, ଖୁବ୍ ଶୀଘ୍ର ଆପଣମାନେ ମଧ୍ୟ ପାଇପାରିବେ। ତେଣୁ ସରକାର ଏ ନେଇକି ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି, ଯଦି ଆପଣ କାଳିଆ ଯୋଜନା ନାଁ ଆସିଛି, ଯଦି ଆପଣ କେବେ ପାଇନାହାନ୍ତି ପଇସା, ତେବେ ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ମଧ୍ୟ ପଇସା ପାଇଯିବେ, ଯେଉଁଟାକି ଖୁବ୍ ଶୀଘ୍ର ଘୋଷଣା ଆସିଯିବ ସରକାରଙ୍କ ତରଫରୁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଘୋଷଣା ଆସିନାହିଁ, କିନ୍ତୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଚାଷ କାର୍ଯ୍ୟ ପୂର୍ବରୁ ସରକାରଙ୍କ ତରଫରୁ ଘୋଷଣା ଆସିଯିବ ଯେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା କେଉଁ ତାରିଖରେ ସହାୟତା ଯୋଗାଇ ଦିଆଯିବ। ତ ଇଏ ଥିଲା ଫ୍ରେଣ୍ଡସ୍ ଛୋଟିଆ ଅପଡ଼େଟ୍ କାଳିଆ ଯୋଜନାକୁ ନେଇକରି, ଯେଉଁଟାକି କାଲି ବିଧାନସଭାରେ ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି, 50 ଲକ୍ଷ ଚାଷୀ କ୍ଷୁଦ୍ର ଏବଂ ନାମମାତ୍ର, ତା ସହିତ 25 ଲକ୍ଷ ଭୂମିହୀନ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ଖୁବ୍ ଶୀଘ୍ର। ଏ ନେଇକରି ସରକାର ବିଧିବଦ୍ଧ ଘୋଷଣା ଖୁବ୍ ଶୀଘ୍ର କରିବେ। ତ ଯେଉଁମାନେ ଭାବୁଛନ୍ତି କାଳିଆ ଯୋଜନା ଟଙ୍କା ମିଳିନାହିଁ, କାଳିଆ ଯୋଜନା ବନ୍ଦ ହୋଇଗଲା, ସେମିତି କିଛି ଭାବିବାର ନାହିଁ, କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିଯିବ, ସରକାର ମଧ୍ୟ ଘୋଷଣା କରୁଛନ୍ତି। ତା ସହିତ ରାଜ୍ୟପାଳ ମଧ୍ୟ ଅଭିଭାଷଣ ରଖିଛନ୍ତି, ଯେଉଁଟାକି ବିଧାନସଭାରେ ଅଭିଭାଷଣ ସେ ମଧ୍ୟ କହିଛନ୍ତି, କାଳିଆ ଯୋଜନା ସହାୟତା କେଉଁମାନେ ସବୁ ପାଇପାରିବେ, କେତେ ଲୋକ ଓଡ଼ିଶାରେ ପାଇବେ। ତ ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ, ଆପଣଙ୍କ ନାଁ ଯଦି ଆସିଥିବ, ତାହେଲେ ଆପଣ ମଧ୍ୟ କାଳିଆ ଯୋଜନା ସହାୟତା ପାଇପାରିବେ ଖୁବ୍ ଶୀଘ୍ର। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଦିନର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ଯଦି ବି ମାସକୁ 4,000-5,000 ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ ଖୋଲିଯିବ। ଡେସ୍କ୍ରିପ୍ସନ୍ରେ ଫୋର୍ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।